ଘାସ ହୋଇ ସବୁରି ପରେ ଜୀବନ ହାରିଦିଏ। ନାରୀଟିଏ ହୋଇ ସବୁ ଇଚ୍ଛାକୁ ତ୍ୟାଗ କରିଥାଏ। ଲାଜକୁଳି ଲତା ହୋଇ ଛୁଇଁଲେ ଲାଜେଇ ଯାଏ। ବଳାତ୍କାରର ଅର୍ଥ ସେ ଶିଶୁକନ୍ୟା ଜାଣିନଥାଏ। ହଁ, ବଳାତ୍କାରର ଅର୍ଥ ସେ ଶିଶୁକନ୍ୟା ଜାଣିନଥାଏ। ଲାଜକୁଳିର ଲାଜ ସୁନ୍ଦରତା ପ୍ରଦାନ କରିଥାଏ। ଆଧୁନିକ ସମାଜ ସଦା ତା ସହ ଖେଳୁଥାଏ। ଆଜି ମଧ୍ୟ ବହୁ ଘଟଣା ଲୁଚେଇ ଦିଆଯାଏ, କାହିଁକି ନା ବଳାତ୍କାରୀ ଝିଅ ଲଜ୍ଜାଯୁକ୍ତ ହୁଏ। ସତରେ କେତେ ଛୋଟ ଦୃଷ୍ଟିକୋଣ ଏ ସମାଜର। ସତରେ କେତେ ଛୋଟ ଦୃଷ୍ଟିକୋଣ ଏ ସମାଜର। ମୋର ପ୍ରଶ୍ନ ଉଙ୍କି ମାରେ, ଏ ଲଜ୍ଜା କାହାର? ହଁ, ଏ ଲଜ୍ଜା କାହାର? ରେପ୍ ଘଟଣା ନୀତିଦିନିଆ ଖବର ସାଜିଛି। ଆଧୁନିକତାରେ ପୁଣି ରାକ୍ଷସ ଜନ୍ମ ନେଇଛି। ଏଠି ନିର୍ଦ୍ଦୋଷୀ ପାଏ ଦଣ୍ଡ, ଦୋଷୀ ଚାଲେ ଟେକି ମୁଣ୍ଡ। ଦୋଷ ଲୁଚେ ଲଜ୍ଜା ସହ ଖେଳିବା ଲୋକର। ହଁ, ଦୋଷ ଲୁଚେ ଲଜ୍ଜା ସହ ଖେଳିବା ଲୋକର। ଆପଣ କହିପାରିବେ ଏ ଲଜ୍ଜା କାହାର? ଆପଣ କହିପାରିବେ ଏ ଲଜ୍ଜା କାହାର? ରେପ୍ ପାଇଁ ଦଣ୍ଡ ନାହିଁ ଆମ ଭାରତ ଦେଶରେ। ଗରିବର ସକ୍ଷମ ନାହିଁ ଆଗେଇବ ରାଜନୀତିରେ। ଦୋଷୀ ହୋଇଥାଏ କିଏ? ଗରିବ ଜନତା ନା ସରକାର? ଆପଣ କୁହନ୍ତୁ ଏ ଲଜ୍ଜା କାହାର? ହଁ, ଆପଣ କୁହନ୍ତୁ ଏ ଲଜ୍ଜା କାହାର? ଲାଜକୁଳିର ଚିତ୍କାର ଶୁଭେ ଅନ୍ଧକାର ରଜନୀରେ। କଳଙ୍କିନୀ ଜୀବନ ପାଇଁ ଉତ୍ତର ନାହିଁ କାହା ପାଖରେ। ଜନତାର ଦାବି ମହମର ଆଲୋକ ସହ ରାସ୍ତା କଡ଼ରେ। ସେ ଜୀବନର ମୂଲ୍ୟ ଥାଏ କ'ଣ ଆଲୋକର ବତୀରେ? ସେ ଜୀବନର ମୂଲ୍ୟ ଥାଏ କ'ଣ ଆଲୋକର ବତୀରେ? ଅମାନବିକତାର ଶାସ୍ତି ପାଇଁ ଖଣ୍ଡାର ଅଭାବ ରହିଛି। ହଁ, ଅମାନବିକତାର ଶାସ୍ତି ପାଇଁ ଖଣ୍ଡାର ଅଭାବ ରହିଛି। ଥରେ ଭାବନ୍ତୁ ଏ ଲଜ୍ଜାକୁ କିଏ ଆପଣେଇ ନେଇଛି? ଥରେ ଭାବନ୍ତୁ ଏ ଲଜ୍ଜାକୁ କିଏ ଆପଣେଇ ନେଇଛି? ଆଜି ମଧ୍ୟ ଆଲୋକିତ ନୁହେଁ ଏ ନାରୀର ଜୀବନ। କେବେ ବଦଳିବ ଦେଶର ନିୟମ ଓ ମଣିଷର ମନ? ନାରୀର ସୁରକ୍ଷା କେବଳ କାଗଜ କଲମରେ ରହିଛି। ଆଇନର ସୁଦୃଢ଼ ପାଇଁ ମୋ କଲମ ଅନୁରୋଧ କରୁଛି। ହଁ, ଆଇନର ସୁଦୃଢ଼ ପାଇଁ ମୋ କଲମ ଅନୁରୋଧ କରୁଛି। ଦେଶରେ ରେପ୍ ସାଜିଛି ନୀତିଦିନିଆ ଖବର। ଦେଶରେ ରେପ୍ ସାଜିଛି ନୀତିଦିନିଆ ଖବର। ମୋର ପ୍ରଶ୍ନର ଉତ୍ତର ମିଳିବ କି? ହଁ, ମୋର ପ୍ରଶ୍ନର ଉତ୍ତର ମିଳିବ କି? ଏ ଲାଜ କାହାର? ଏ ଲାଜ କାହାର? ଲଜ୍ଜା ସହ ଖେଳୁଥିବା ସେ ରାକ୍ଷସର ନା ଲାଜେଇଥିବା ଲାଜକୁଳି ଲତାର? ଆପଣ କୁହନ୍ତୁ ଏ ଲାଜ କାହାର?